ଚାଷୀ ଘରର ଛୁଆ ଆମେ ଚାଷ କାମ କରସୁଁ। ଚାଷଟା ଆମର ମୂଳ ଜୀବିକା। ଚାଷ କାମକେ ନାଇଁ ଭୁଲୁ, ଚାଷୀରୁ ଚଷା ନା କମେଇଥିସୁଁ। ନିଜର ଜମିରେ ଅହରହ ଚାଷୀ କାମ କରି ଚାଷକେ ବଢ଼େଇଥିସି। ହେଲା ବେଲକେ ଧାନକେ ଚକଡ଼ା ପୋକ ଲାଗି ଯାଏସି, ଚାଷୀ ହତାଶ ହେଇଯାଏସି। ଖରା ବର୍ଷା ଶୀତ କାକର ସବୁ ସହି ଚାଷୀ ଚାଷ କରିଥିସି। ସୁନାର ଫସଲ ଦେଖି ପେଟର ଭୋକ ପେଟେ ମରି ଯାଏସି, ଚାଷୀ ମୁଲକି ହସୁଥିସି। ବରଷଟାକର ଚାଷ କମାନି ଖାଇ ପିଇ କରି ବରଷଟାକର ରଖସୁଁ। ଆର୍ ଯେତେ ସରକାରନେ ବିକି କରି ଖାଦ୍ୟ ଯୋଗେଇ ଦେସୁଁ। ପାଠ ପଢ଼ି ଯଦି ସବେ ଚାকরি খুঁজবে, চাষ কাম বুড়ি যাতা। ଖାଦ୍ୟର ଲାଗି ଅନ୍ୟ ଦେଶ ଉପରେ ହାତ ପତାବାକେ ପଡ଼ତା। ଏଭର କାଲର ପିଲାମାନେ କଷ୍ଟ ନାଇଁ କରନ୍ ତାକର ଜୀବନେ। ଚାଷ କାମରେ ନାଇଁ ଦିଅନ୍ ମନ, ଦାଦନ ଖଟାକେ ଦେଇଥିସନ୍ ମନ। ବାହାରୁ ଆଏସନ୍ ଯେବେ ଘରକେ ଫିରି, ଚିକନ ଚାକନ ହେଇ ଚେହେରା ଦେଖୁଥିସନ୍। ଇନେ ରହିଗଲେ ଦିନା କେତେ ଚେହେରାକେ ଶୁକେଇ ଦେସନ୍। মোর মন কহেসি নাই ଯିବୁ ବାବୁ ଦାଦନ ଖଟି, ସୁଖ ନାଇଁ ନୁରବୁ ନିଜର ଜୀବନେ। ଦୁଃଖ ସହି ଯଦି ଚାଷ କରବୁ ନିଜର ଜୀବନେ, ନିଜେ ନିଜର ମାଲିକ ନିଜେ ରାଜା, ବୁଝି ନେବୁ ତୋର ମନେ।